ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମ ପୁଅ ମାନେ ମୋ ଭଣଜା ଶିବୁଙ୍କର ଆନୁଆଲ୍ ଫଙ୍କସନ୍ ଥିଲା ସ୍କୁଲରେ। ସେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସାଇନ୍ସ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଥିଲେ ଆଉ ସେଥିରେ ସେ ଫାର୍ଷ୍ଟ ବି ହେଲେ। ତାଙ୍କ ପ୍ରୋଜେକ୍ଟର ନାଁ ଥିଲା ହାଇଡ୍ରୋ ପାୱାର ପ୍ଲାଣ୍ଟସ୍। ତ ସେ ବହୁତ ଏକ୍ସାଇଟେଡ଼୍ ଥିଲେ ଫାର୍ଷ୍ଟ ହେବା ପାଇଁ। ତାଙ୍କ ମାମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ତୁ ଯଦି ଫାର୍ଷ୍ଟ ହେବୁ ତାହେଲେ ମୁଁ ତୋତେ ସ୍ମାର୍ଟ ୱାଚ୍ ଦେବି। ତ ସେ ସାଙ୍ଗେ ସାଙ୍ଗେ ପ୍ରାଇଜ୍ ପାଇକି ଆସି ତାଙ୍କ ମାମୁଁଙ୍କୁ ଫୋନ୍ କରି କହିଲେ, ମାମୁଁ, ମୁଁ ଫାର୍ଷ୍ଟ ହେଇଯାଇଛି, ମୋତେ ସ୍ମାର୍ଟ ୱାଚ୍ ଦେବ ନା? ତାଙ୍କ ମାମୁଁ କହିଲେ, ହଁ ଦେବି। ତ ଏଠି ଦେଖିପାରୁଥିବେ କେତେ କଟି କଟି ଛୁଆ ସବୁ ଡ୍ୟାନ୍ସ କରୁଥିଲେ, ପରି ଡ୍ୟାନ୍ସ କରୁଥିଲେ। ବଡ଼ ପିଲା ବି ବହୁତ ସୁନ୍ଦର ଡ୍ୟାନ୍ସ କଲେ, ବହୁତ ଭଲ ଆକ୍ଟ ବି କଲେ। ଆମ ଓଡ଼ିଶାରେ ଯେଉଁ ସବୁ ଚାଲିଛି, ଯାହା ସବୁ ଇଣ୍ଡିଆରେ ବି ଯାହା ଚାଲିଛି, ସବୁ ପ୍ରେଜେଣ୍ଟ କଲେ ତାକୁ ଷ୍ଟେଜ୍ ଉପରେ। ତ ଆମେ ଯେହେତୁ ସକାଳ 7ଟାରେ ଯାଇକି ଥିଲୁ ରାତି 10ଟା ପର୍ଯ୍ୟନ୍ତ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଘରକୁ ଆସି ଖାଇବା ବନେଇ ଖାଇବାର ପେସେନ୍ସ ହିଁ ନଥିଲା। ତ ଭାଇ କହିଲେ, ଚାଲ ଆଜି ଆମେ ଗୋଟେ ହୋଟେଲକୁ ଯାଇ ଖାଇବା। ତ ଆମେ ହୋଟେଲକୁ ଯାଇକିନି ଅର୍ଡ଼ର କରିଥିଲୁ। ଆମର ଲାଛା ପରଟା ଆଉ ବଟର୍ ଚିକେନ୍ ଖାଇବାର ଇଚ୍ଛା ଥିଲା। ଯେହେତୁ ଲାଛା ପରଟା ନଥିଲା, ତ ଆମେ ରୁଟି ଆଉ ବଟର୍ ଚିକେନ୍ ଅର୍ଡ଼ର କରିଥିଲୁ। ଆମର ଏଇଠି ଅର୍ଡ଼ର ଆସିଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ସ୍ୱାମୀ ମୋ ପାଇଁ ସର୍ଭ କରୁଛନ୍ତି। ବେଳେବେଳେ ସ୍ୱାମୀମାନେ ବି ସ୍ତ୍ରୀ ପାଇଁ କିଛି କରିବା ଦରକାର। ତ ଆମେ ଏଠି ଖାଇବା ଶେଷ କରିଦେଇଥିଲୁ। ତାପରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ହଜମ ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।